ମାଲକାନଗିରି ଜିଲ୍ଲା ଭଣ୍ଡାରୀ କତାବକୁଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବିସ୍ଫୋରଣରେ ଜଣେ ଗ୍ରାମବାସୀ ଗୁରୁତର, ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। ଏସ୍ଏଫ୍ ସମୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ, ରାତ୍ରି ଚକଳି, ଗଙ୍ଗା ପ୍ରଧାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା ଚିଠିକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଡିଏଫ୍ଓଙ୍କୁ ରାତି ଅଧିଆ ଦେଖିଥିବା ନେଇ କହିଥିଲେ ଗଙ୍ଗା। ସେପ୍ଟେମ୍ବର 12ରେ ହିଁ ହେବ ନିଟ୍ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ, ପିଟିସନ ଖାରଜ। 16 ଲକ୍ଷ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଏବଂ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତିକୁ ନେଇ କୋର୍ଟ କରାଯ। କୋଭିଡ ଲଢ଼େଇରେ ଆଗରେ ପୂର୍ବୋତ୍ତର ରାଜ୍ୟ ହିମାଚଳ ପ୍ରଦେଶ, ରାଜ୍ୟରେ 100% ପୂରା ହେଲା ପ୍ରଥମ ଡୋଜ୍ ଟିକାକରଣ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କଲେ ରାଜ୍ୟବାସୀଙ୍କୁ ପ୍ରଶଂସା, କହିଲେ ହିମାଚଳ କରୋନା ଲଢ଼େଇରେ ହୋଇଛି ଚମ୍ପିୟନ। ପଞ୍ଚଶୀର ଦଖଲ ପରେ ଏବେ ତାଲିବାନ ଗଢ଼ିବ ସରକାର, ଚୀନ, ରୁଷିଆ, ପାକିସ୍ତାନ ସମେତ 6 ରାଷ୍ଟ୍ରକୁ ପଠାଇଲା ନିମନ୍ତ୍ରଣ। ସାମିଲ ହେବେ ସରକାର ଗଠନ ଓ ମନ୍ତ୍ରିମଣ୍ଡଳ ଘୋଷଣା କାର୍ଯ୍ୟକ୍ରମରେ। 2ରୁ 3 ଦିନରେ ସ୍ପଷ୍ଟ ହେବ ସରକାରର ରୂପରେଖ। ଓଡ଼ିଶାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ କରାଗଲା ଭବ୍ୟ ସ୍ୱାଗତ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପୁରୀ ଗସ୍ତରେ ବିଶ୍ୱେଶ୍ୱର। ମାଲକାନଗିରିରେ ଜରାଉଛି ଡେଙ୍ଗୁ, ଜିଲ୍ଲାରେ 47 ଡେଙ୍ଗୁ ରୋଗୀ ଚିହ୍ନଟ, ଅପରିଷ୍କାର ପରିବେଶ ପାଇଁ ବଢ଼ୁଛି ରୋଗ, ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। କେରଳରେ ଆତଙ୍କ ସୃଷ୍ଟି କରୁଛି ନିପା ଭାଇରସ, 20 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି, 188 ଜଣ ଚିହ୍ନଟ କୋଝିକଡ଼ରେ। 12 ବର୍ଷର ଶିଶୁର ନିପା ଭାଇରସରେ ମୃତ୍ୟୁ ପରେ ପ୍ରଶାସନ ସତର୍କରେ, ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍।